ଅମାବାସ୍ୟା ଦିନ 16 ଦିନ ଦିନ ତାଟି ଖୋଲି ମହାପ୍ରଭୁ ନବଯୌବନ ଦର୍ଶନ ଦେବେ, ଭକ୍ତମାନଙ୍କୁ ବି ଦର୍ଶନ ଦେବେ। ବାହାରକୁ ବାହାରିଲା ପରେ ତାଙ୍କର ନବଯୌବନ ସେଦିନ ନେତ୍ର ଉତ୍ସବ ହେବ। ନେତ୍ର ଉତ୍ସବ ବୋଇଲେ ମାନେ ଚକ୍ଷୁ ହେଉଛି ସାରା ବିଶ୍ୱର ଆଖି। ସବୁ ଜୀବଜନ୍ତୁଙ୍କ ଠାରୁ ଯେତେ ଯାହା ଅଛନ୍ତି ଚକ୍ଷୁ ହେଉଛି ମୁଖ୍ୟ। ତେଣୁ ମହାପ୍ରଭୁଙ୍କର ଚକ୍ଷୁ ହେଲା ସାରା ବିଶ୍ୱର ଆଖି। ତେଣୁ ସେଦିନ ନେତ୍ର ଉତ୍ସବ ହେବ, ଅର୍ଥ ମାନେ ତାଙ୍କର ଜନ୍ମଦିନ। ତେଣୁ ନବଯୌବନ ବୋଇଲେ ଯେ ଯେଉଁଦିନ ତାଟି ଖୋଲିବ, ତାଟି ଖୋଲିଲା ପରେ ଆମର ସେଠି ଦଇତାପତି ସର୍ବାଙ୍ଗ ବନ୍ଦାପନା ଆଉ ପଣ୍ଡାପତି ମୁଦିରସ୍ତ୍ର ବନ୍ଦାପନା, ରାଜନୀତି ଗଜପତିଙ୍କର ରାଜନୀତି ବି ସେଠି କାର୍ଯ୍ୟ କରାଯିବ। ଏମିତି ସବୁ ବ୍ୟବସ୍ଥା କରାଯାଇ ତା ପରଦିନ ଉବାୟ ବର୍ଷ ପଡ଼ୁଥିବାରୁ ତା ପରଦିନ ରଥ ଆସିବା ପାଇଁ ଆଜ୍ଞାମାଳ ଯିବ।